ଜୟ ଜଗନ୍ନାଥ। ସାଙ୍ଗମାନେ ଗୁଡ଼ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜା ନିଶା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଫାଇନାଲି ଏବେ ପହଞ୍ଚିଗଲୁ ପାବନ ବ୍ରିଜ୍। ଆମେ ଏବେ ରାମେଶ୍ୱରମ୍ ଯାଉଛୁ। ତ ଆଉ ଅଳ୍ପ ବାଟ ରହିଲା ରାମେଶ୍ୱରମ୍। ଆମେ ଆଜି ହିଁ ରାମେଶ୍ୱରମ୍ରେ ପହଞ୍ଚିଯିବୁ। ଯାହାକୁ ଚାଲନ୍ତୁ ଦେଖିବେ ଏବେ ପାବନ ବ୍ରିଜ୍ ଷ୍ଟାର୍ଟ ହେଇଯିବ। ତ ସେ ବ୍ରିଜ୍ଟା ମାନେ ବହୁତ ଡର ଲାଗୁଥିଲା ମୋତେ ଟିକିଏ ସେଠି। ତ ଦେଖିବ ତ ମୋ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ପୁରା ସମୁଦ୍ର ବି ଦେଖାଗଲାଣି ଆଉ ବହୁତ ହି ବଢ଼ିଆ ଭିୟୁ ଥିଲା ସେଠି, ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ଆମେ ପାବନ ବ୍ରିଜ୍ରେ ବି କିଛି ସମୟ ପାଇଁ ପର୍ଯ୍ୟନ୍ତ ରହିଥିଲୁ। ବହୁତ ଲୋକ ସେଠି ରହିକି ଫଟୋ ଫଟୋ ଉଠାଉଥିଲେ, ବଟ୍ ମୋତେ ଟିକିଏ ଡର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ଏବେ ଆମେ ଏଣ୍ଟ୍ରି କଲୁ ପାବନ ବ୍ରିଜ୍ରେ। ଆଉ ସେଦିନ ମାନେ ସେ ଯେଉଁ ଟ୍ରେନ୍ ଲାଇନ୍ଟା ବହୁତ ମାନେ କାମ ଚାଲିଥିଲା, ତ ସେଥିପାଇଁ ସେଦିନ ଟ୍ରେନ୍ ବୋଧେ ବନ୍ଦ ଥିଲା। ଆମେ ଚେକ୍ ବି କରୁନୁ, ଲାଗୁଛି ଟ୍ରେନ୍ ବନ୍ଦ ଥିଲା କାରଣ କାମ ଫାମ ଟିକିଏ ଚାଲିଥିଲା ଆମେ ଯେତେବେଳେ ଏଣ୍ଟ୍ରି କଲୁ। ତ ମୁଁ ଟିକିଏ ଡରୁଥିଲି ସେଥିରେ ଆସିବାକୁ। ତ ଯାହା ବି ହଉ ଆମେ ତ ରୋଡ଼୍ରେ ହିଁ ଆସିଲୁ, ଆମେ ଟ୍ରେନ୍ରେ ଆସିନୁ। ତ ଆମେ ଆସିକି ଏଇଠି ପହଞ୍ଚିଗଲୁ। ଏଇଟା ହେଉଛି ସେଇ ହୋଟେଲ୍ଟା ଯେଉଁଠି ଆମେ ରହୁଥିଲୁ, ଏଇଟା ହୋଟେଲ୍ ନୁହଁ, ଗୋଟେ ଲଜ୍ ଟାଇପ୍ର ଇଏଟା। ସେଠି ବାହାଘର ମଣ୍ଡପ ବି ଅଛି ଆଉ ଲଜ୍ ବି ଲୋକମାନେ ରହିବାକୁ ଅଛି ସେଠି। ତ ଆମେ ସେଇଟା ଆଗରୁ ବୁକ୍ କରିଦେଇଥିଲୁ। ତ ଏଇଟା ଟିକିଏ ଆଉଟସ୍କର୍ଟ ଟାଇପ୍ର ହେବ। ଆମେ ଏବେ ଯାଉଛୁ ଧନୁଷ୍କୋଡି। ଆପଣ ଦେଖିପାରୁଥିବେ ଏଇଟା ମୋ ଲେଫ୍ଟ ସାଇଡ଼୍ରେ ରହୁଛି ବେ ଅଫ୍ ବେଙ୍ଗଲ, ଆଉ ରାଇଟ୍ ସାଇଡ଼୍ରେ ରହୁଛି ଇଣ୍ଡିଆନ୍ ଓସେନ୍। ଆମେ ପହଞ୍ଚିଗଲୁ ଧନୁଷ୍କୋଡିରେ। ଆଉ ହଜବ୍ୟାଣ୍ଡ ଯାଇଛନ୍ତି ଗାଡ଼ି ପାର୍କ କରିବାକୁ। ଆକ୍ଚୁଆଲି ସେଠି କିଛି ଗାଡ଼ି ପାର୍କିଂ ଏରିଆ ଏମିତି କିଛି ନାହିଁ, ରୋଡ଼୍ ଉପରେ ହିଁ ଗାଡ଼ି ପାର୍କିଂ କରନ୍ତି ସମସ୍ତେ। ଆଉ ଦୁଇ ସାଇଡ଼୍ରେ ଦୁଇଟା ସମୁଦ୍ର, ଏପଟେ ବେ ଅଫ୍ ବେଙ୍ଗଲ ଆଉ ମୋର ରାଇଟ୍ ସାଇଡ଼୍ରେ ଇଣ୍ଡିଆନ୍ ଓସେନ୍। ତ ଆପଣ ଦେଖିପାରୁ କରୁଥିବେ କିନ୍ତୁ ବେ ଅଫ୍ ବେଙ୍ଗଲଟା ବହୁତ ଶାନ୍ତ, ମାନେ ଏତେ ଲହଡ଼ି ପଡ଼ି ଆସୁନଥିଲା, କିନ୍ତୁ ଇଣ୍ଡିଆନ୍ ଓସେନ୍ରେ ବହୁତ ଜୋରରେ ଲହଡ଼ି ଆସୁଥିଲା। ତ ବହୁତ ଭଲ ବି ଲାଗୁଥିଲା। ଆମେ ଟିକିଏ ତିନିଟା ବେଳକୁ ଖାଇକି ଆମେ ଯାଇଥିଲୁ ଭାରି, କାରଣ ପାଞ୍ଚଟା ବେଳକୁ ସେଠି ଛାଡ଼ୁନାହାନ୍ତି। ରାମେଶ୍ୱରମ୍ରୁ ଧନୁଷ୍କୋଡି ଯିବା ବାଟରେ ସେମାନେ ଅଟକାଇ ଦେଉଛନ୍ତି କାରଣ ପାଞ୍ଚଟା ପରେ ଆଲାଉ ନାହିଁ। ତ ଆମେ ଏମିତି ଯାଇକି ଟିକିଏ ବୁଲାବୁଲି କରିଥିଲୁ ଆଉ ହଜବ୍ୟାଣ୍ଡ ଟିକିଏ ଫଟୋ ଫଟୋ ଉଠାଉଥିଲେ। ମୋତେ ବହୁତ ଡର ଲାଗୁଥିଲା ଏପଟେ ଯେ ଏଇଟା ହେଉଛି ସେଇ ରୋଡ଼୍ର ସାଇଡ଼୍ରେ ଇଣ୍ଡିଆନ୍ ଓସେନ୍ ସାଇଡ଼୍ଟା। ତ ଦେଖନ୍ତୁ ଆପଣ ପଛରେ କେତେ ବଡ଼ ବଡ଼ ଲହଡ଼ି ଆସୁଥିଲା, ତ ଆମକୁ ଟିକିଏ ଡର ଲାଗୁଥିଲା। ଫିର୍ ବି ଆମେ ଫଟୋ ଫଟୋ ଉଠାଇକି ଆମେ ସନ୍ଧ୍ୟା ପୂର୍ବରୁ ସେଠୁ ବାହାରି ଆସିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଧନୁଷ୍କୋଡ଼ିର ପୁରୁଣା ଟାଉନ୍ ଯେଉଁଟା ଥିଲା 1964 ସାଇକ୍ଲୋନ୍ରେ ଏଇଟା ପୁରା ଟାଉନ୍ଟା ପୁରା ବୁଡ଼ି ଯାଇଥିଲା ଆଉ ବହୁତ ଲୋକଙ୍କର କି ଜୀବନ ଚିପି ଚାଲିଯାଇଥିଲା ସେଇ ସାଇକ୍ଲୋନ୍ରେ। ତାପରଠୁ ଏଇଠି ଆଉ କେହି ଲୋକ ନାହାନ୍ତି, ଏବେ ଖାଲି ଲୋକମାନେ ଯାଉଛନ୍ତି ଯାହା ବି ପୁରୁଣା ଚର୍ଚ୍ଚ, ତାଙ୍କର ସ୍କୁଲ ଘର, ରେଳ ଲାଇନ୍ ଯାହା ବି ଅଛି ସବୁ ଦେଖିବାକୁ, ପୋଷ୍ଟ ଅଫିସ୍। ତ କିନ୍ତୁ ସବୁ ଏମିତି ଭାଙ୍ଗି ଯାଇଛି, ଖାଲି ଏମିତି ଆପଣ ଦେଖିପାରୁଥିବେ ଏଇ ମାନେ ଭଙ୍ଗା ଭଙ୍ଗି ଯେତିକି ଅଛି ସେତିକି ହିଁ ଲୋକମାନେ ଯାଇକି ଦେଖନ୍ତି ପୁରୁଣା ଟାଉନ୍ଟା। ଆଉ ସେଠି ଛୋଟ ଛୋଟ ମାନେ ଉଠା ଦୋକାନୀମାନେ ବି ଏବେ ଅଛନ୍ତି। ତ ଏଇଟା ରାସ୍ତା କଡ଼ରେ ହିଁ ପଡ଼େ, ଆପଣ ଆସିଲା ବେଳେ ଧନୁଷ୍କୋଡ଼ିରୁ କି ଗଲାବେଳେ ବି ଆପଣ ଦେଖିପାରିବେ ରାସ୍ତା କଡ଼ରେ। ତାପରେ ଆମେ ପହଞ୍ଚି ଯାଇଥିଲୁ ବିଭୀଷଣ ଟେମ୍ପଲ। ବିଭୀଷଣଙ୍କ ଟେମ୍ପଲ ମାନେ ସେଥିରେ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ଆଉ ବିଭୀଷଣଙ୍କର ମୂର୍ତ୍ତି ଅଛି। ଆଉ କୁହାଯାଏ କି ଏଇଠି ଶ୍ରୀ ରାମଚନ୍ଦ୍ର ବିଭୀଷଣଙ୍କୁ ଲଙ୍କାର ରାଜା ଭାବେ ଘୋଷିତ କରିଥିଲେ। ତ ଏଇଠି କେବଳ ଏଇଠି ହିଁ ଏଇ ଜାଗାରେ ହିଁ ବିଭୀଷଣଙ୍କ ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ଯାଇକି ଦର୍ଶନ କରିକି ଜଲ୍ଦି ଜଲ୍ଦି ପଳାଇ ଆସିଥିଲୁ କାରଣ ତା ଭିତରେ କିଛି ଭିଡ଼ ନଥିଲା, ତ ସେଥିପାଇଁ ଦର୍ଶନ ବି ବହୁତ ଭଲରେ ହେଇଗଲା। ତାପରେ ଆମେ ଦର୍ଶନ କରିକି ଆମେ ରାମେଶ୍ୱରମ୍ ଫେରି ଆସିଥିଲୁ।
ତାପରେ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ତାପରେ ଆମେ ନଟରାଜ ଟେମ୍ପୁଲ ଯାଇଥିଲୁ, ସେଠି ଠାକୁରଙ୍କ ଦର୍ଶନ କଲୁ। ଆଉ ନଟରାଜ ଟେମ୍ପୁଲ ସାମ୍ନାରେ ହିଁ ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର, ଆଉ ଯେଉଁଠିକି ଆପଣମାନଙ୍କୁ ଫ୍ଲୋଟିଂ ଷ୍ଟୋନ୍ ଯେଉଁଟା କହନ୍ତି ଭାସମାନ ପଥର, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ସେ ପଥର ହେଉଛି ଗୋଟେ ଗୋଟେ ଲାଇକ୍ 45 kg ଟାଇପ୍ର, ଆପଣ ହଲେଇ ପାରିବେନି ସେ ପଥରଟାକୁ, କିନ୍ତୁ ସେ ପଥର ବହୁତ ଓଜନ ପାଣିରେ କିନ୍ତୁ ଭାସୁଛି। ସେଇଟା ପାଇଁ ଆମେ ଦେଖିକି ତାପରେ ଏବେ ଲକ୍ଷ୍ମଣ କୁଣ୍ଡ ଆସିଥିଲୁ। ଲକ୍ଷ୍ମଣ କୁଣ୍ଡରେ କୁହନ୍ତି ଯେ ଲକ୍ଷ୍ମଣ ଯୁଦ୍ଧ ପରେ ଆସିକି ଏଇଠି ତାଙ୍କ ପାପ ଧୋଇଥିଲେ, ତ ସେଥିପାଇଁ ଏଇ ଜାଗାଟାକୁ ଲକ୍ଷ୍ମଣ କୁଣ୍ଡ ବୋଲି କୁହାଯାଉଛି। ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ଆମେ ରୁମ୍କୁ ଫେରି ଆସିଥିଲୁ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।